ନିହାତି। ହ୍ୟାଲୋ, ଚାଲନ୍ତୁ ମୋ ସହିତ ଚାଲନ୍ତୁ ଦେଖିବେ। ଏଇ ହେଲା ଆମର ଚାନ୍ଦିପୁରରେ ଥିବା ଏଠି କେତେ ପର୍ଯ୍ୟଟକ ଆସି ବହୁତ ଜାଗାରୁ ଆସିକି ଏନ୍ଜୟ କରୁଛନ୍ତି। ତାଙ୍କ ସହିତ ଆମେ ସନ୍ଧ୍ୟା ଟିକେ କଟିବା ପାଇଁ ଆସିଛୁ। ଆଉ କେଉଁ ଜାଗାକୁ ଯିବା, କ'ଣ କରିବା, ଆପଣମାନେ ସବୁ ଦେଖିବେ। ଆମ ସହିତ ଦେଖିବେ ନା?
ଏବେ ଲହଡ଼ି ସେଥିପାଇଁ ପାଣି ସବୁ ଚାଲିଛି। ଏରକୁ ପାଣି ମାଡ଼ି ମାଡ଼ି ଯିବ ଏବଂ ସେଇ ଯେଉଁ କୂଳ ପର୍ଯ୍ୟନ୍ତ ପାଣି ଯିବ, ସେଇ କୂଳ ପର୍ଯ୍ୟନ୍ତ। ସେଠି ଝାଉଁବଣ ଏଇଟା, ଆଉ ଏପଟେ ଅଛି ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି। କ୍ଷେପଣାସ୍ତ୍ର ଘାଟି ଦେଖନ୍ତୁ କେତେ ବଡ଼ ବେଳାଭୂମି। ଆଉ ଏ ବେଳାଭୂମିରେ ଆମେ